ବଲାଙ୍ଗୀର ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ବୁଧବାର ବଲାଙ୍ଗୀର ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଛନ୍ତି। ପ୍ରଥମେ ତୁସ୍ରା ଉଡ଼ାଜାହାଜ ପଡ଼ିଆ ଓହ୍ଲାଇ ଦେଓଗାଁ ପଞ୍ଚାୟତ ହାଇସ୍କୁଲ ପରିଦର୍ଶନ କରିବା ସହ ବଲାଙ୍ଗୀର ପତିତ ପାବନ ଏକାଡେମୀ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ନିର୍ମାଣାଧୀନ ନୂଆ ମେଡିକାଲ କଲେଜ ହସ୍ପିଟାଲ କୋଠା କାମ ପରିଦର୍ଶନ ସହ ଲୋୟର ଶୁଖତେଲ ପ୍ରକଳ୍ପ କାର୍ଯ୍ୟ ପରିଦର୍ଶନ ପାଇଁ ଯାଇଛନ୍ତି। ଏହି ଟିମ୍ ସଦସ୍ୟ ଏନ୍ଏଚ୍ଏମ୍ ମିଶନ ଡାଇରେକ୍ଟର ଶାଳିନୀ ପଣ୍ଡିତ, ଜିଲ୍ଲାପାଳ ଚଞ୍ଚଳନା, ଏସ୍ପି ନୀତିନ କୁଲଶଙ୍କର ଅନ୍ୟମାନେ ଉପସ୍ଥିତ ଥିଲେ। କିନ୍ତୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲରେ କୋଭିଡ୍ ସମୟରେ ନିଯୁକ୍ତି ପାଇଥିବା ନର୍ସମାନଙ୍କର ଚଢ଼େଇ କରିଥିବା ପ୍ରତିବାଦରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଏବଂ ଦେଓଘାଁରେ କଂଗ୍ରେସ କର୍ମୀମାନେ ମଧ୍ୟ ସ୍ଥାନୀୟ ସମସ୍ୟାକୁ ନେଇ ବିରୋଧ କରୁଥିବା ବେଳେ କଂଗ୍ରେସ କର୍ମୀଙ୍କୁ ଅଟକ ରଖାଯାଇଥିଲା। ତା ଛଡ଼ା ଆମର କ୍ୱାଲିଟି ଅଫ୍ ଏଜୁକେସନକୁ ବି ଇମ୍ପ୍ରୁଭ୍ କରିବାର ଲାଗି ବି ଆଜି ଫୋକସ୍ କରାଗଲା। ଆଉ ସେଥିର୍ ଲାଗି ଯେଉଁ ଆମର କୋଇବି ପଥର ଚେପା ଯେଉଁଟାକି ଅଲରେଡ଼ି ଗୋଟେ ନାଁ ଆସିଲା, ରିସେଣ୍ଟଲି ଯେଉଁ 4 ଜଣ 5 ଜଣ ଟପ୍ରେ ରହିଛନ୍ତି ଟପ୍ 10 ଭିତରେ, ସେଟାକୁ ମଧ୍ୟ ସରପ୍ରାଇଜ୍ ଭିଜିଟ୍ ମଧ୍ୟ ଆଜି ରହିଥିଲା। ଆଣ୍ଡ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର୍କୁ ଦେଇକରି ବହୁତ ଆପ୍ରିସିଏଟ୍ କରିଛନ୍ତି। ପ୍ରିନ୍ସିପାଲ୍କୁ ମଧ୍ୟ ସଜେଷ୍ଟ କରାଯାଇଛି ଯେ ଆହୁରି ଏଜୁକେସନ୍ର ଡେଭଲପମେଣ୍ଟ ଲାଗି, ଏସ୍ପେଶିଆଲି ଓଏବି ମାନଙ୍କର ଡେଭଲପମେଣ୍ଟ ଲାଗି ଯଦି ଭଲ ସଜେସନ୍ ତାଙ୍କର ଅଛି ସେଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଲେଭେଲ୍ରେ ତାକୁ କନ୍ସିଡ଼ର କରିବେ। ଆଜ୍ଞା, ଜାଣିଲୁ ଯେ ଆମେ 50 ସଦସ୍ୟ ଆସୁଛନ୍ତି ବୋଲିକିରି, ଆମେ ଏଇନେ କାମ କରି ଆସୁଥିଲୁ କୋଭିଡ୍ ଡ୍ୟୁଟିରେ। 9 ମାସ ପରେ ଆମକୁ ଖେଳିଦେଲେ ଓ ତ୍ରିପଲ୍ ଏସ୍ସି ଆମ ନର୍ସିଂ ପୋଷ୍ଟ ବାହାରିଥିଲା, ରେଗୁଲାର ପୋଷ୍ଟ, ସେଥିରେ ଆମକୁ କହିଥିଲୁ ଯେ ସରକାର କିଛି ୱେଟେଜ୍ ଦିଆଯାଉ, କିଛି ଅଗ୍ରାଧିକାର ଦିଆଯାଉ, ସେଟା ବି ଶୁଣିଲେ ନାହିଁ। ବର୍ତ୍ତମାନ 3 ମାସ କାମ କଲା ପରେ ଯେତେବେଳେ କରୋନା କମିଯାଉଛି ପୁଣି ଆମକୁ ବାହାର କରିଦେଲେ, ଦାୟୀପତ୍ର ମୁଁ ଦେଇଛେଁ। କାହାକେ ଦେଲେ ଆଜ୍ଞା? 5 ଜଣଙ୍କୁ ମୁଇଁ ପାଣ୍ଡିଆନ୍ ଫାଣ୍ଡିଆନ୍ ମାସ୍କ ଲଗାଇଥିଲେ, ମୁଇଁ ଦେଖି ନାହିଁ ଆଗରୁ, ସେ ଭିତରେ ଥିଲେ ତେଣୁ ମାଆଙ୍କୁ ଦିଅ ବୋଲେ ମୁଁ ତାହାକୁ ଦେଇଦେଇଛେଁ। ତାଙ୍କ 5ଟି ସଦସ୍ୟ ଭିତରୁ ଆମକୁ ଥାନାବାଲେ ଯାଇକିରି ଆଣିଛନ୍, କିନ୍ତୁ ମୁଖ୍ୟ ସଚିବ ଯେନ୍ ଆସୁଛନ୍ ସେ ବିଜେଡ଼ିର ଖାଲି ପ୍ରଚାର ପ୍ରସାର ଲାଗି ଆସୁଛନ୍, ସେ ଗଭର୍ଣ୍ଣମେଣ୍ଟର କିଛି କାମ ନାଇଁ କରବାର। ଦେଗାଁ ବାଗିର ଜାଗାରେ 5ଟି ଅଫିସ୍ଟେ ଅଛି ଯେନ୍ଟାକି ବନ୍ଦ ହୋଇକି ଅଛି, ଆପଣମାନେ ସାମ୍ବାଦିକମାନେ ବନ୍ଧୁଗଣ ସବୁବେଳେ ନ୍ୟୁଜ୍ କରି ଆସୁଛନ୍। ତାର ସତ୍ତ୍ୱେ ଦେଗାଁ ବ୍ଲକ୍ରେ ଯେତିକି ବେଳେ ଦେଖିବେ ସାର ଅଭାବ, ଧାନ ବିକ୍ରି ଅଭାବ ସବୁବେଳେ ଚାଲିଛେ, ସେଥିର୍ଲାଗି ଆମେ ତାହାକୁ ବିରୋଧ କରବାର୍ ଲାଗି ଥିଲୁ। ସେଥିର୍ଲାଗି ପୁଲିସ୍ ବାଲି ଯାଇକିରି ଆମକୁ ଧରି ଆସିଲେ। ଆର୍ ଇ ଟାଇପ୍ର ଯେନ୍ ଜିନିଷ୍ମାନେ କରୁଛନ୍, ଗୋଟେ ପ୍ରକାର ପିକେ ପାଣ୍ଡିଆନ୍ ବିଜେଡ଼ିର ପ୍ରଚାରକ ହୋଇଛନ୍ ଆଜି ଡେଟ୍ରେ। ଆର୍ ବିରୋଧ କରବାର୍ ଲାଗି ଯେତେବେଳେ ଗଲୁ ଆମର ଇଣ୍ଡିଆ କଣ୍ଟିଜେନ୍ସିର ହେଉଛି ବିରୋଧ କରବାର ଲାଗି, କିନ୍ତୁ ଏମାନେ ପୋଲିସ ପ୍ରଶାସନକେ ଲଗେଇକିରି ପବ୍ଲିକର ମୁଖା ବନ୍ଦ କରବାର ଲାଗି ଆଜି ଆମକୁ ମାନଙ୍କୁ ଧରି ଯାଇଛନ୍ ଇନ୍କେ। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ସହ ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।